ମାହାଙ୍ଗାର ଜନସାଧାରଣଙ୍କୁ ମୋ ନମସ୍କାର। ଆପଣମାନଙ୍କ ନିଷ୍ପତ୍ତିକୁ ଆମେ ସ୍ୱୀକାର କରୁଛୁ। ବିଜୁ ଜନତା ଦଳର ସବୁ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣେଇବି। ଆପଣମାନେ ନିର୍ବାଚନ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସବୁ କର୍ମକର୍ତ୍ତାଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ବିଲକୁଲ ବି ମନୋବଳ ହରାନ୍ତୁ ନାହିଁ। କାହିଁ ଆମେ ବି ମନୋବଳ ବିଲକୁଲ ହରେଇନୁ। ଦୀର୍ଘ 24 ବର୍ଷ ହେଲାଣି ଆମ ନବୀନ ପଟ୍ଟନାୟକଙ୍କ ସରକାର ଗାଁରେ, ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରିପାରିଛି। ଆପଣଙ୍କ ସୁଖ ଦୁଃଖର ସାଥୀ ମଧ୍ୟ ଆମ ପ୍ରିୟ ନେତା ଶ୍ରୀ ପ୍ରତାପ ଜେନା ଦୀର୍ଘ 15 ବର୍ଷ ହେଲାଣି ହୋଇପାରିଛନ୍ତି। ଆଗାମୀ ଦିନରେ ବି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯୋଉ ବିଶ୍ୱାସ ଓ ଭରସା ଆପଣମାନେ ମୋ ଉପରେ ରଖି ମତେ ଭୋଟ ଦେଇଛନ୍ତି, ସେଇ ବିଶ୍ୱାସ ଓ ଭରସା ମୁଁ ଆପଣଙ୍କ ରଖିବି ଆଉ ଆପଣଙ୍କ ଦୁଃଖ ସୁଖରେ ଠିଆ ହେବି। ଆଉ ମୁଁ ଆଶା କରିବି, ଆଗାମୀ ଦିନରେ ଯୋଉ ସରକାର ଆପଣମାନେ ନିର୍ବାଚିତ କରିଛନ୍ତି, ସେ ଗାଁରେ ଆଉ ପଞ୍ଚାୟତରେ ଉନ୍ନତିମୂଳକ କାମ କରିପାରୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣେଇବି। ଦୀର୍ଘ 15 ବର୍ଷ ହେଲାଣି ଆପଣମାନେ ଆମକୁ ବହୁତ ଆଶୀର୍ବାଦ କରିଛନ୍ତି, ସବୁବେଳେ ସହଯୋଗ କରିଛନ୍ତି। ଆଗକୁ ମଧ୍ୟ ମୁଁ ଆପଣଙ୍କ ଆଶୀର୍ବାଦ ଆଉ ସମର୍ଥନ ସହିତ ଆଗକୁ ବଢିବି। ସମସ୍ତଙ୍କୁ ଧନ୍ୟବାଦ।